ଜଣେ ଦୃଷ୍ଟିବାଧିତ ତ ଆଉ ଜଣେ ଚାଲିବାରେ ଅକ୍ଷମ। ପରସ୍ପରକୁ ସହଯୋଗ ପାଇଁ ସେମାନଙ୍କ ଭିତରେ ହୋଇଛି ଅଲିଖିତ ଚୁକ୍ତି, ଗଢ଼ି ଉଠିଛି ବନ୍ଧୁତା। ଅନେକ ଏମାନଙ୍କୁ କଳିଯୁଗର କୃଷ୍ଣ ସୁଦାମା କହିଥାନ୍ତି। ଏହି ଦୁଇ ବନ୍ଧୁ ହେଉଛନ୍ତି ନିବାସୀ ପ୍ରଧାନ ଓ ଟୁନା ପ୍ରଧାନ। ଭିନ୍ନକ୍ଷମ ସତ୍ତ୍ୱେ ଏହି ଦୁଇ ବନ୍ଧୁ ସ୍ୱାବଲମ୍ବୀ ହେବାକୁ ଖୋଲିଛନ୍ତି ଛୋଟ ଏକ ଫୁଡ଼ ଷ୍ଟଲ। ଶୀତର ଶୀତଳତାକୁ ଖାତିର ନକରି ଖୋଲା ଆକାଶ ତଳେ ଜୀବିକା ପାଇଁ ଏହି ଦୁଇ ବନ୍ଧୁଙ୍କ ସଂଘର୍ଷ ରାଜପଥ ଯାତ୍ରୀଙ୍କ ପାଇଁ ପ୍ରେରଣା ଯୋଗାଇଛି। ଗଞ୍ଜାମ ସହରଠାରୁ 6 କିଲୋମିଟର ଦୂର ଲକ୍ଷ୍ମୀପୁର ଶଙ୍ଖ ନୂଆ ଗାଁ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦିବ୍ୟାଙ୍ଗ ଦୁଇ ବନ୍ଧୁଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କେ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କେ ନିଜ ନିଜ ପରିବାର ପାଇଁ ନିଜେ ନିଜ ଚେଷ୍ଟା ବଳରେ ତାଙ୍କ ପରିବାର ପୋଷଣ କରୁଛନ୍ତି। ଯାହାଫଳରେ ଲୋକମାନେ ବି ବହୁତ ଆସୁଛନ୍ତି, ତାଙ୍କର ଯେଉଁ ରୁଚିକର ଆଇଟମ୍ ବନାଉଛନ୍ତି ଚିକେନ୍ ପକୋଡ଼ା, ବହୁତ ଖାଇବା ପାଇଁ ବି ଲୋକ ସମାଗମ ହେଉଛନ୍ତି, ଗହଳ ହେଉଛନ୍ତି, ଆଉ ଲୋକମାନେ ବି ଆସୁଛନ୍ତି। ଏହା ଗୋଟେ ସମାଜ ପାଇଁ ଗୋଟେ ବହୁତ ମହତ୍ତ୍ୱ କାମ, ତାଙ୍କ ସମାଜ ପାଇଁ ବି ଗୋଟେ ଭଲ ଉଦାହରଣଟା ଏଇଟା। ତାଙ୍କେ ଦିନବେଳେ ଏମିତି ଆସୁଛନ୍ତି, ଦୋକାନ ଗାଁରେ ବି 2 ଟା ନାଖେ ପକୋଡ଼ାରେ ଗାଁରେ ବିକୁଛନ୍ତି। ହେଲେ ଏ ଯୁଗରେ ଯଦି 2 ଟା ନାଖେ ବିକିବେ ହେଲେ ତ କିଛି ଲାଭ ମିଳିବାନି, ଲୋକସାନ ହେଲା। ଲୋକସାନ ହେଲେ ତାଙ୍କେ ଏମିତି ବୁଲୁଥାନ୍ତି, ମୋତେ ବି ଆଇ କହିଲେ କ'ଣ କରିବା ଏମିତି। ମୁଁ କହିଲି ମୁଁ କ'ଣ କରିପାରିବି, ମୁଁ ଲାଇଟ୍ଟା ଦେଇପାରିବି ଆପଣଙ୍କୁ, ଆପଣ ଏଠି ବେପାର କରନ୍ତୁ, ମୁଁ ବି ଚା' ଦୋକାନ ଏଠି କରିଛି, ଆପଣ ଯଦି କରିବେ ପକୋଡ଼ା ପକୋଡ଼ା ଯାହା କରିବା କଥା ମୁଁ ସାହାଯ୍ୟ କରି ଆପଣ କରନ୍ତୁ। ତା'ପରେ ଆସିକରି ଏଠି କରୁଛନ୍ତି ଆଉ, ରାତି 9 ପର୍ଯ୍ୟନ୍ତ ଅନ୍ଧାର କାକରରେ ଶୀତ କାକରରେ ଯାଉଛନ୍ତି, ସ୍ୱିଟର ନାହିଁ, ବିନା ସ୍ୱିଟର ବି ଆଙ୍କେ ଇନ୍ କରୁଛନ୍ତି। ଏତେ ଛୋଟ କେମ୍ ପାଇଁ ଏତେ ସାହାଯ୍ୟରେ ଏତେ ଯେଉଁ ପରିଶ୍ରମରେ ଯେଉଁ କରୁଛନ୍ତି ସେତିକି ତାଙ୍କୁ ଧନ୍ୟବାଦ। ତାଙ୍କେ ଛୋଟ କେମ୍ପ ହେଇକରି ମଧ୍ୟ ଏମିତି କରୁଛନ୍ତି, ଆହୁରି ଭଲ ଭଲ ମଣିଷ ମଧ୍ୟ ବେକାର ହେଇକରି ବୁଲୁଛନ୍ତି। ତାଙ୍କୁ ମାନେ ଉପବାସ ମାନେ ଏ ଆଙ୍କେ କ'ଣ କରିବେ କିନ୍ କରିବେ, ସେଇଟା ହେଉଛି ଉଦାହରଣ। ଭଲରେ ଚାଲିପାରୁନାହାନ୍ତି ଟୁନା, ଠିଆ ହେବାକୁ ଦେହରେ ଜୁ ନାହିଁ, ଏଭଳି ଅବସ୍ଥାରେ ସହଯୋଗର ହାତ ବଢ଼ାଇଛନ୍ତି ଦୃଷ୍ଟିବାଧିତ ନିବାସୀ। ନିବାସୀ ତିନିଚକିଆ ଠେଲି ଠେଲି ନେଉଥିବା ବେଳେ ତାଙ୍କର ଅନ୍ଧାର ଆଖି ପାଇଁ ଟୁନା ସାଜିଛନ୍ତି ଧାରେ ଆଲୁଅ। ପାଦରେ ଚାଲିବାକୁ ଶକ୍ତି ପାଉନଥିବା ଟୁନା ସ୍ୱାଦିଷ୍ଟ ପକୋଡ଼ା ପ୍ରସ୍ତୁତ କରୁଥିବା ବେଳେ ନିବାସୀ ପାଖରେ ବସି ପତ୍ର ପ୍ରସ୍ତୁତ କରୁଛନ୍ତି ଓ ଅନ୍ୟ କାମରେ କରୁଛନ୍ତି ସହଯୋଗ। ପରସ୍ପରର ଏଭଳି କାମରେ ଆସୁଥିବା ଏ ଦୁଇ ବନ୍ଧୁ କାହା ଉପରେ ବୋଝ ନ ହୋଇ ସ୍ୱାବଲମ୍ବୀ ହେବା ପାଇଁ ସଡ଼କ କଡ଼ରେ ଖୋଲିଛନ୍ତି ଚିକେନ୍ ପକୋଡ଼ା ସେଣ୍ଟର। ଗୋଟିଏ ଟେବୁଲ, ବେଞ୍ଚ, କଡ଼େଇ ସମେତ ଅଳ୍ପ କିଛି ସାମଗ୍ରୀ ନେଇ ତିଆରି କରୁଛନ୍ତି ଚପ୍ ଆଉ ପକୋଡ଼ା। ନିବାସୀ କହନ୍ତି, ମୋର 2 ବର୍ଷ ହେଲା ହୋଇଛି ବାହାଘର, କାହା ଉପରେ ନିର୍ଭର ନ କରିବା ପାଇଁ ଆରମ୍ଭ କରିଛୁ ଏଭଳି ବ୍ୟବସାୟ। ଟୁନା କହନ୍ତି, ସରକାର ଟିକେ ସହଯୋଗ କଲେ ସୁଗମ ହୋଇପାରନ୍ତା ଆମର ଜୀବନ ସଂଘର୍ଷ। ଆମେ ଏମିତି ପିଲାକାଳୁ ସାଙ୍ଗ ହେଉଛୁ, ସବୁବେଳେ ଯିବା ଆସିବା ସବୁବେଳେ ହେଉଛି ହେଲା, ତ କ'ଣ କରିବା, ମାନେ ପରିବାରକୁ ଚଳିବାକୁ ହେଲେ, ମ୍ୟାରେଜ୍ ବି ମୋର ଏବେ 2 ବର୍ଷ ହେଲା ହେଇଛି, ପରିବାର ଚଳିବାକୁ ହେଲେ କିଛି ଗୋଟେ କରିବାକୁ ପଡ଼ିବ ନା। ଅଣ୍ଡା ଚପ, ଚିକେନ୍ ପକୋଡ଼ା ଆଉ ବିଭିନ୍ନ ପ୍ରକାର ସବୁ କରିବାକୁ ଚାହୁଁଛୁ ଯେ ଏଇଟା ନ୍ୟାସନାଲ୍ ଉପରେ କ'ଣ କରିହେବ, ଯେତିକି ଆବଶ୍ୟକ ସେତିକି ହେଲା ଆଉ। ସରକାର ସହାୟତା କ'ଣ ଏତେ ଜଲ୍ଦି କ'ଣ ପାଇପାରିବେ କି, ସେଥିପାଇଁ ସରକାର ଟିକେ ଚେଷ୍ଟା କରିଥିଲେ ଭଲ ହୁଅନ୍ତା ଆମକୁ, ଆମ ପ୍ରତି ଆଉ ଦୟା କରିଥିଲେ ଆଉ। ପିଲା କାଳୁ ସାଙ୍ଗ ଆଉ କ'ଣ ପରିବାର କ'ଣ ଭୋଜ ହେଇକି ଆମେ ରହୁ କି, ଆମେ ବି 2 ସାଙ୍ଗ, ଯୁଆଡ଼େ ଗଲେ ବି 2 ସାଙ୍ଗ, ଆମେ କିଛି ଭାବିଲୁ ଟିକେ ବିଜନେସ୍ କରିକି ଟିକେ ଆଗକୁ ବଢ଼ିବା ପାଇଁ ଯେମିତି ଆଉ। ନାଇଁ ତାଙ୍କୁ ଦେଖାଯାଉନି, ମୁଁ ଏକା ତାଙ୍କର ସାହା ବର୍ଷା, ଆମେ 2 ଜଣ ଯାକ, ମୋ କାମରେ ତାଙ୍କେ ଯିଏ, ତାଙ୍କ କାମରେ ମୁଁ ଯିଏ, ଏକା 2 ସାଙ୍ଗ ଏକା। ଆମକୁ ସରକାର ସେତିକି ସାଇକେଲ, ଯେଉଁ ସାଇକେଲ ଦେଇଛନ୍ତି ସେଇ ହ୍ୱିଲ୍ ଚେୟାର ଏକା ଯିବା କଥା। ଆଉ ଟିକେ ସରକାର ସାହାଯ୍ୟ କ'ଣ କରିଥିଲେ ଆମେ ଟିକେ ବିଜନେସ୍ଟା ଆଗକୁ ବଢ଼େଇଥାନ୍ତୁ ଆଗକୁ। ଆଉ ରୋଲ୍ ଫୋଲ୍ ଚାଉମିନ୍ ଫାଉମିନ୍ ଏ ସବୁ ବନେଇବା ପାଇଁ ରଖିଛୁ ଯେ କିଛି ତ ନାହିଁ, ରାସ୍ତା କଡ଼ରେ ବସିଛୁ, ସରକାର ରୋଡ଼ କଲେ ଭାଙ୍ଗି ଦେଇ ପଳେଇବ ଘରକୁ, ଆମେ ପଳେଇବା କଥା ଘରକୁ। ଅନ୍ୟର ହାତ ଟେକା ଓ ସରକାରୀ ଅନୁଦାନକୁ ଅପେକ୍ଷା ନକରି ସ୍ୱାବଲମ୍ବୀ ହେବା ଦିଗରେ ଦିବ୍ୟାଙ୍ଗ ଦୁଇ ବନ୍ଧୁଙ୍କ ଏଭଳି ପ୍ରୟାସ ସୃଷ୍ଟି କରିଛି ନିଆରା ଏକ ଦୃଷ୍ଟାନ୍ତ। ବ୍ରହ୍ମପୁରରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।